ନମସ୍କାର, ଗୀତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ସ୍ନାକ୍ସ ରେସିପି ନେଇକି ଆସିଛି, ନୂଆ ଡିଜାଇନରେ ସିଙ୍ଗଡ଼ା ରେସିପି, ଯେଉଁଟାକି ଫଟାଫଟ ବନିକି ତିଆରି ହେଇଯାଇଥାଏ। ଜ୍ୟାଦାରୁ ଜ୍ୟାଦା ଅଧା ଘଣ୍ଟା ଟାଇମ୍ ହିଁ ଲାଗିଥାଏ ଆଉ ବହୁତ କ୍ରିସ୍ପି ଆଉ ଚଟପଟା ହେଇଥାଏ। ଦେଖନ୍ତୁ କେମିତି କ୍ରଞ୍ଚି ହେଇଛି, ମୁଁ ତା'ର ଆବାଜ ଶୁଣାଇ ଦେଉଛି ଆପଣମାନଙ୍କୁ। ବାସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜଣେଇବି ମୋ ରେସିପିଟି କେମିତି ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ମଇଦା ନେଇଯାଇଛି ଆଉ ଗୋଟେ ଚାମଚ ଅଜୁଆଣି ନେଇ ତାକୁ ଭଲ ଭାବରେ ଦଳିକି ସେଥିରେ ପକେଇଛି। ଦଳିକି ଦେଲେ ତା'ର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଆଉ ଗୋଟେ ଚାମଚ ମୁଁ କଳା ଜିରା ଦେଇଛି ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି। ତେଲ 2-4 ଚାମଚ ଦେଇକି ତାକୁ ମୁଁ ଭଲ ଭାବରେ ଦଳି ନେଇଛି। ତାକୁ ଭଲ ଭାବରେ ଦଳିଲେ ତା'ର ଖାସ୍ତାପନଟା ଆସିଥାଏ। ଆଉ ଦଳି ନେଲା ପରେ ଆମେ ୟାକୁ କମ୍ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଟେ ଅଟା ପରି do ବନେଇ ନେବା। ମଇଦାକୁ ଆମେ ଏଠି ଭଲ ଭାବରେ ମିଶାଇବା ଆଉ ଭଲ ଭାବରେ ୟାକୁ ମିଶାଇ ନେଲା ପରେ ଆମେ ଅଧା ଘଣ୍ଟା ସେଟ୍ ହେବା ପାଇଁ ୟାକୁ ଛାଡ଼ିଦେବା ଆମେ। ଆଉ ଏପଟେ ଆମେ ମସଲା ତିଆରି କରିନେବା। ଇଏ ଯେପର୍ଯ୍ୟନ୍ତ ସେଟ୍ ହେଉଛି ସେ ପର୍ଯ୍ୟନ୍ତ ଆମେ ମସଲା ବନେଇ ନେବା। ମୁଁ ଏଠି ଗୋଟେ ଚାମଚ ତେଲ ଦେଇଛି, ଜିରା ଆଉ କଞ୍ଚା ଲଙ୍କା କାଟିକି ଦେଇ ଦେଇଛି, ଆଉ ଗୋଟା ଧନିଆ ଦେଇଛି, ଆଉ ଗୋଟେ ପିଆଜ କାଟିକି ତାକୁ ଭାଜି ନେଇଛି। ଆମେ ଏଠି ପିଆଜକୁ ଭଲ ଭାବରେ ଭାଜି ନେବା। ଆଉ ତାପରେ ମୁଁ ଏଠି ବାଦାମ ଦେଇ ଦେଇଛି ଆଉ ହଳଦୀ ଗୁଣ୍ଡା, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି ଆଉ ମିଟ୍ ମସଲା ଟିକେ ଦେଇ ତାକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ଆଉ ଏଠି ମୁଁ ବଡ଼ ବଡ଼ 2ଟା ଆଳୁକୁ ସିଝେଇ ନେଇଥିଲି, ତାକୁ ଦଳିକି ଆମେ ତାକୁ ତା'ର ମସଲା ବନେଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଆମ ମସଲା ବନିଯାଇଛି। ତା ଉପରେ ଧନିଆ ପତ୍ର ଟିକେ ଦେଇଦେବା। ଆକୁ ମସଲାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଠି ଗୋଟେ ଅଟା ଗୋଳା ନେଇଛି, ତାକୁ ରୁଟି ଭଳି ଆମେ ବେଲି ନେବା ଆଉ ବହୁତ ପତଳା ରଖିବା। କିନ୍ତୁ ପତଳା ହେଲେ ସିଙ୍ଗଡ଼ାଟା ଭଲ ଫୁଲିବ ଆଉ ଖାସ୍ତା ହେବ। ମୁଁ ଏମିତି ତାକୁ 4 ଭାଗରେ କାଟି ନେଇଛି ଆଉ ଆଳୁର ଛୋଟ ଛୋଟ ଗୋଲ ବନେଇ ନେଇଛି। ତାକୁ ମୁଁ ମଝିରେ ରଖି ଏମିତି ଫୋଲ୍ଡ କରିବା। ତାକୁ ଫୋଲ୍ଡ କରି ନେଲା ପରେ ଏମିତି ଲାଇନ୍ ଦେଇଦେବା, ନୂଆ ଡିଜାଇନ୍ ହେଇକି ବାହାରିବ। ଟିକେ ସାଇଡ଼୍ରେ ପାଣି ଦେଇ ଆମେ ତାକୁ ସେଟ୍ କରିନେବା ଆଉ ଆମ ସିଙ୍ଗଡ଼ା ବନିକି ତିଆରି ହେଇଯିବ। ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ, ଦେଖନ୍ତୁ ବଢ଼ିଆ ହେଉଛି, ଯେମିତି ଦେଖିବାକୁ ସେମିତି ଖାଇବାକୁ ବି। ଆଉ ଛୁଆମାନଙ୍କୁ ବହୁତ ଭଲ ଲାଗିଥାଏ ସ୍ନାକ୍ସ ଇଭିନିଂ ଟାଇମ୍ରେ। ତ ଆପଣମାନେ ବି ଘରେ ଥରେ ବନାନ୍ତୁ ଆଉ ମୋ କମେଣ୍ଟରେ କୁହନ୍ତୁ କେମିତି ହେଇଛି ମୋ ରେସିପିଟି। ଭିଡ଼ିଓଟି ସ୍କିପ୍ ନ କରି ଫୁଲ୍ ଦେଖିବେ ଆଉ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ମୁଁ ଏମିତି ଇଭିନିଂ ଟାଇମ୍ରେ କିଛି ନା କିଛି ସ୍ନାକ୍ସ ରେସିପି ଟ୍ରାଏ କରିଥାଏ ଆଉ ଏ ରେସିପିଟି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ମୋତେ ସିଙ୍ଗଡ଼ା ବହୁତ ଭଲ ଲାଗେ ଆଉ ଆପଣମାନଙ୍କୁ ଯାହାକୁ ସିଙ୍ଗଡ଼ା ଭଲ ଲାଗୁଥିବ ଏଇ ରେସିପିଟି ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ହେଇଛି। ମୁଁ 2-4ଟା ସିଙ୍ଗଡ଼ା ବନେଇକି ଦେଖାଇ ଦେଇଛି ଆପଣଙ୍କ ସାମ୍ନାରେ। ଏମିତି ଭାବରେ ସବୁ ସିଙ୍ଗଡ଼ାକୁ ଆମେ ବନେଇ ନେବା। ଏବେ ଆମେ ଏହାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ ତେଲରେ ଫ୍ରାଏ କରିନେବା। ତାକୁ ଫ୍ରାଏ କରିବାରେ ଟିକେ ଟାଇମ୍ ଲାଗିଥାଏ, ବାକି ସବୁ ଫଟାଫଟ ହୋଇଯାଇଥାଏ। ତାକୁ ଜମାରୁ ବି ହାଇ ଫ୍ଲେମ୍ରେ କରିବେନି, ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ନହେଲେ ହାଇ ଫ୍ଲେମ୍ରେ କରିଲେ କ'ଣ ହେବ ନା ଭିତରୁ ସିଝିବନି, ଉପରୁ କ୍ରିସ୍ପି ହେଇଯିବ ଆଉ ସିଙ୍ଗଡ଼ାର ଟେଷ୍ଟ ଆସିବନି। ଏମିତି ଭାବରେ ଆମେ ସବୁ ସିଙ୍ଗଡ଼ାକୁ ଫ୍ରାଏ କରିନେବା, ଉଲଟ ପୁଲଟ କରିକି ତାକୁ ଫ୍ରାଏ କରିନେବା। ଦେଖନ୍ତୁ ଏଠି ମୋର ସିଙ୍ଗଡ଼ା ହେଇଯାଇଛି। ପୁରା ବ୍ରାଉନ୍ ବ୍ରାଉନ୍ ହେଇଯାଇଛି। ଏବେ ଆକୁ ଆମେ ଛାଣି ନେବା। ମୁଁ ଏଠି ସବୁ ସିଙ୍ଗଡ଼ାକୁ ଛାଣି ନେଇଛି। କେତେ କ୍ରଞ୍ଚି ହେଇଛି, ଦେଖିବାକୁ ବହୁତ ବଢ଼ିଆ ବି ଦେଖାଯାଉଛି। ସିଙ୍ଗଡ଼ାଟି କେତେ କ୍ରଞ୍ଚି ହେଇଛି ମୁଁ ଆପଣମାନଙ୍କୁ ଶୁଣେଇ ଦେଉଛି। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି। Bye bye.